କରାଯାଇଛି ଯାହା ହଉ ଇଏ ସାନପଦର ମାଟିର ଗୋଟେ ଏକ ଗୌରବ। ସୁସ୍ୱାଗତ ନୂଆ ଏକ ବ୍ଲକରେ। ଆଜିର ଏ ବ୍ଲକ ଦେଖିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କୁ ଚକିତ ଲାଗୁଥିବ ଯେ ଏ ବ୍ଲକଟି ତ ଆମେ ପୂର୍ବରୁ ଦେଖିଥିଲୁ। ହଁ ଆଜ୍ଞା, ଠିକ୍ ଅଛି, ଏ ବ୍ଲକ ଆପଣ ଦେଖିଥିଲେ। ଇଏ ହେଉଛି ମୋ ଗାଁ ବା ସାନପଦର ଗାଁର। ଯେଉଁ ସାନପଦର ଗାଁଟି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ ଅନ୍ତର୍ଭୁକ୍ତ, ତେଣୁ ସେଇ ଜିଲ୍ଲାର ଇଏ ହେଉଛି ବା ସାନପଦର ଗାଁର ମୁଖ୍ୟ ସଡ଼କର ଓଭରବ୍ରିଜ। ତେଣୁ ଏଇ ଓଭରବ୍ରିଜ ଆପଣଙ୍କୁ ଦେଖାଇବାର ଅର୍ଥ ହେଉଛି ଯେ ଏଇ ଓଭରବ୍ରିଜ ନିକଟରେ ଅନେକ ମନ୍ଦିର ମଠ ତ ସାନପଦର ଗାଁରେ ରହିଯାଇଛି, କିନ୍ତୁ ତା ସହିତ ଏକ ଗୋଟେ ସୁନ୍ଦର ଆଶ୍ରମ ଯେଉଁଟାକି ଜୟଗୁରୁ ଆଶ୍ରମ। ତେଣୁ ସେଇ ଆଶ୍ରମର ଭକ୍ତ ସମ୍ମିଳନୀ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯେଉଁଟାକି ଆସନ୍ତା 6 ତାରିଖରେ ବା ଏଇ ଜାନୁଆରୀ ମାସ 6 ତାରିଖରେ ଆଉ 2-3 ଦିନ ଭିତରେ ଆଶ୍ରମରେ ଏକ ବଡ଼ ଭକ୍ତ ସମ୍ମିଳନ ହେବାକୁ ଯାଉଛି। ତେଣୁ ସେ ଆଶ୍ରମ ନିକଟରେ ଏଇ ଓଭରବ୍ରିଜଟିକୁ ମୁଁ ଦେଖାଉଛି, ତେଣୁ ନିଶ୍ଚିତ ଭାବରେ ମୋର ଅପୋଜିଟ୍ ସାଇଡ଼୍ ବା ମୋ ପଛପଟେ ସେଇ ଆଶ୍ରମଟି। ତେବେ ଚାଲନ୍ତୁ, ସେ ଆଶ୍ରମକୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇ ନେଉଛି। ତେଣୁ ସେ ଆଶ୍ରମକୁ ତ ଆମେ ଯିବା, କିଭଳି ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ତେବେ ମୋ ପଛପଟେ ଆପଣ ଦେଖିପାରୁଥିବେ ସେ ଆଶ୍ରମଟି ନିଶ୍ଚିତ ଭାବରେ ଅଳ୍ପ ବହୁତ ଦେଖାଯାଉଥିବ। ତେବେ ଚାଲନ୍ତୁ ଆମେ ସେଇ ଆଶ୍ରମ ନିକଟକୁ ଯିବା। ତ ଆମେ ଆଶ୍ରମ ଫ୍ରଣ୍ଟରେ ପହଞ୍ଚି ସାରିଛେ। ତେବେ ଚାଲନ୍ତୁ ଦେଖିବା କେମିତି ପୂର୍ବ ପ୍ରସ୍ତୁତି ଚାଲିଛି। ତେବେ ବାହାରକୁ ନିଶ୍ଚିତ ଭାବରେ ଟିକେ ଦେଖିବା ଆଉ ଦେଖିବା। ବହୁତ ସୁନ୍ଦର ଭାବରେ ବର୍ତ୍ତମାନ କାରୁକାର୍ଯ୍ୟ କରାଯାଇଛି, ଯାହା ହଉ ଇଏ ସାନପଦର ମାଟିର ଗୋଟେ ଏକ ଗୌରବ, ଯାହାକି ସାନପଦର ଏକମାତ୍ର ଆଶ୍ରମ ଜୟଗୁରୁ ଆଶ୍ରମ, ଯାହା ଆଢୁଆଳ ଭିତରେ ରହିଯାଇଛି, କିନ୍ତୁ ଆମେ ନିଶ୍ଚିତ ଭାବରେ ତାକୁ ଦୃଷ୍ଟି ଦେବା ସହିତ ନିଶ୍ଚିତ ଭାବରେ ଆଶ୍ରମକୁ ଆସିବା ପାଇଁ ଆଗମନ କରିବା। ଯେ ଏକ ସୁନ୍ଦର ପରିବେଶ ତିଆରି ହେଉଛି, ଯେଉଁଥିରେ କି ମଣିଷ ଆଶ୍ରମକୁ ଆସିକି ବା ଶ୍ରମ କରିକିରି କିଛି ଅର୍ଜନ କରେ, ନିଜର ଚରିତ୍ର ନିର୍ମାଣକୁ ପରିବର୍ତ୍ତନ କରିଥାଏ। ତେବେ ଚାଲନ୍ତୁ ସେ ଆଶ୍ରମ ଭିତରକୁ ଆମେ ପ୍ରବେଶ କରିବୁ। ତେବେ ଦେଖନ୍ତୁ ବର୍ତ୍ତମାନର ଆଶ୍ରମର ପରିବେଶ, ପୂର୍ବ ପ୍ରସ୍ତୁତି କିଭଳି ଚାଲିଛି ନିଶ୍ଚିତ ଭାବରେ ଏଥିରୁ ଦେଖିଲେ ମନ ଭିତରେ ପବିତ୍ର ଭାବନା ନିଶ୍ଚିତ ଭାବରେ ଜାଗ୍ରତ ହେବ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କିଛି ମେସେଜ୍ ପହଞ୍ଚିପାରିବ ଯେ ଆଶ୍ରମ ଆକ୍ଚୁଆଲି ଆଶ୍ରମ କିଭଳି ମଣିଷ ଚରିତ୍ର ନିର୍ମାଣରେ କେତେ ସୁନ୍ଦର ମାନେ ଉଦାହରଣ ହୋଇପାରିଥାଏ। ତେବେ ଚାଲନ୍ତୁ ଆଗକୁ ଯାତ୍ରା ଜାରି ରଖିବା। ସମସ୍ତଙ୍କର ଶ୍ରମକୁ ଏକାକାର କରିଦେଇଛନ୍ତି, ସବୁ ସେବାଧାରୀ ଭାଇମାନେ ମଧ୍ୟ ଲାଗିଛନ୍ତି, ମାତାମାନେ ବି ସହଯୋଗ କରୁଛନ୍ତି, କୌଣସି କାମରେ ଅବହେଳା ନାହିଁ। ସମସ୍ତଙ୍କର ଏକ ଲକ୍ଷ୍ୟ, ଏକ ଉଦ୍ଦେଶ୍ୟ, ଏକ ମହାନ ଉତ୍ସବ ବା ଭକ୍ତ ସମ୍ମିଳନୀର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ଆସନ୍ତା 6 ତାରିଖରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ ମଧ୍ୟ ରହିଛି, ଆପଣ ଏହି ଜୟଗୁରୁ ଆଶ୍ରମକୁ ଆସନ୍ତୁ। ସାନପଦର ଏକ ବଡ଼ ଆଶ୍ରମ, ଅନେକ ମନ୍ଦିର ତ ରହିଛି ଆଉ, କିନ୍ତୁ ଏକ ଆଶ୍ରମ ଆପଣ ସାନପଦରେ ପାଇ ଗୋଟେ ବିରାଟ ଆଶ୍ରମ। ତେବେ ଯେଉଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି ନିଶ୍ଚିତ ଭାବରେ ଆମକୁ ବହୁତ ଆକର୍ଷଣ କରିବ। ତେବେ ଇଏ ହେଉଛି ଠାକୁରଙ୍କ ଘର, ତେଣୁ ଆମେ ସେଇଦିନକୁ ଅପେକ୍ଷା କରିବା, ସେଇ 6 ତାରିଖକୁ। ତେଣୁ ନିଶ୍ଚିତ ଭାବରେ ଠାକୁରଙ୍କ ଦର୍ଶନ କରିବା। ତେବେ ଚାଲନ୍ତୁ, ଯେଉଁ ବଡ଼ ହଲ୍ଟିଏ କାର୍ଯ୍ୟକ୍ରମ ଚାଲିଛି, ତେବେ ନିଶ୍ଚିତ ଭାବରେ ତା'ର କାରୁକାର୍ଯ୍ୟକୁ ଆମେ ଦେଖିନେବା। ସବୁ ମିସ୍ତ୍ରୀ ଭାଇମାନେ ତାଙ୍କର ଶ୍ରମକୁ ଏକାକାର କରିଦେଇଛନ୍ତି। ତେବେ ଦେଖନ୍ତୁ ସେଇ କରଣୀ ମାଧ୍ୟମରେ ନିଜର କାରୁକାର୍ଯ୍ୟକୁ କିଭଳି ସେମାନେ ଦେଖେଇଛନ୍ତି ଏଇ ହଲ୍ ଭିତରେ। ଚାଲନ୍ତୁ ହଲ୍ ଭିତରକୁ ଯିବା। ତେବେ
ବାହାରୁ ଆମେ ଆଉ ଟିକେ ଭଲ ଭାବରେ ନିଶ୍ଚିତ ଭାବରେ ତାର ପରିବେଶଟିକୁ ଦେଖିନେବା। ତେବେ ସର୍ବଶେଷରେ କହି ରଖିବି, ଏଇ ଭକ୍ତ ସମ୍ମିଳନୀ ପାଇଁ ଆଜି ସମସ୍ତଙ୍କର ମାନେ ଶ୍ରମକୁ ଏକାଠି କରି ଦିଆଯାଇଛି। ଯଦି ନିଶ୍ଚିତ ଭାବରେ ଆଜିର ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ଯଦି ନୂଆ କରି ଆସୁଛନ୍ତି ଚ୍ୟାନେଲ୍କୁ ଅବଶ୍ୟ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଦେଖିବା ସହିତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତେବେ ଆଜିର ଏ ଭିଡ଼ିଓଟିକୁ ଆମେ ଏଇଠି ରଖିବା। ମୁଁ ରହିଲି, ଓମ୍ ଶାନ୍ତି।